ଆସିଗଲେଣି। ଏତେ ସାଜସଜା କାହା ପାଇଁ? ମୋ ପାଇଁ ନାଇଁ, ମୋ ଜୀବନସାଥି ପାଇଁ। ଏ ଜାନସୀ ରାଣୀ, ମୋତେ ତୋ ଉଦ୍ଦେଶ୍ୟଟା କ'ଣ କହିବୁ କି? ମୋତେ ତ କିଛି ଅଲଗା ଅଲଗା ଲାଗୁଛି। ଅଲଗା ଅଲଗା ମାନେ? ଟିକେ ରହ ଟିକେ ରହ, ମୁଁ କହୁଛି ମୁଁ ତତେ ଯେଉଁଟା କରିଥିଲି ମୋ କ'ଣ ତ ସେଟାକୁ ଇଂଲିଶରେ ମନେ ପଡ଼ୁନି କ'ଣ ତ ସେଟା କ'ଣ ତ ସେଟା ଆରେ ଯେଉଁଟା ମୁଁ ତତେ କରିଥିଲି ମ କ'ଣ ତ ସେଟା ଆରେ ତତେ କରିଥିଲି ପୁରା କ'ଣ ତ ସେଟା ଇଂଲିଶରେ ପର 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 କ'ଣ ତ ସେଟା ହଁ ପର୍ପୋଜ୍। ତୁ କ'ଣ ଆଜି ମୋତେ ପର୍ପୋଜ୍ କରିବାକୁ ଚାହୁଁଛୁ କି? ଜଣେଇଦେବାକୁ ଚାହୁଁଛୁ ଯେ ତୁ ମୋତେ କେତେ ଭଲ ପାଉ। ନାଇଁ, ସେମିତି କିଛି କଥା ନାହିଁ। ଆରେ ଭାଇ, ଏ ରୁଦ୍ରର ମାନେ କ'ଣ ତ ସେଟା ଇଂଲିଶରେ କହନ୍ତି କ'ଣ ତ ସେଟା ପର୍ସନାଲିଟି, ଏ ରୁଦ୍ରର ପର୍ସନାଲିଟି ହିଁ କିଛି ସେମିତିଆ, ଯିଏ ରୁଦ୍ରକୁ ଦେଖେ ସେ ପୁରା ଲଟୁ ହେଇଯାଏ। ହଁ, ମୁଁ ତ ପ୍ରଥମରୁ ଜାଣିଥିଲି ଏମିତି କିଛି ଗୋଟେ ଚକର ନିଶ୍ଚୟ ଥିବ। ସେମିତି କିଛି ବି କଥା ନୁହେଁ ରୁଦ୍ର। କିଛି କଥା ନାହିଁ, ତାହେଲେ ଏତେ ସାଜସଜା କ'ଣ ପାଇଁ କରୁଛୁ? ଆରେ ଏତେ ଜାକଜମକ ତାମଝାମ ଜିକିମି କ'ଣ ପାଇଁ? ଅଛି ସେମିତି କିଛି ସ୍ପେଶାଲ କଥା। ସ୍ପେଶାଲ କଥା? କି ସ୍ପେଶାଲ କଥା? ଏ ଏ ଏ ତୁ ଆଉ ମୋତେ ସେ କଥା କହିବୁନି ତ, ଆଜିକାଲି ଝିଅ ପୁଅମାନେ ଯେଉଁଟା କହୁଛନ୍ତି ଭଙ୍ଗାଭଙ୍ଗି କଥା, ଫାଷ୍ଟ ହେଇଯାଆନ୍ତି ତାପରେ ଅଲଗା ହେଇଯାଆନ୍ତି, କ'ଣ ତ ସେଟା ଇଂଲିଶରେ କହୁନୁ, କ'ଣ ତ ସେଟା ଇଂଲିଶରେ ମନେ ପଡ଼ୁନି। ଜଣେ ଅନ୍ୟ ଜଣଙ୍କ ପାଖରୁ ଅଲଗା ହେଇଯାନ୍ତି ମ ବ୍ରେକଅପ୍। ହଁ, ସେଇ ଆଜିକାଲି ସେଥିରେ ବି ସମସ୍ତେ ପାର୍ଟି କରୁଛନ୍ତି। ଏଇ ଏଇ ଜ୍ୟୋତି, ତୁ ମୋତେ କହିଦେ, ତୁ ମୋ ପାଖରୁ ଅଲଗା ହେବା କଥା କହୁନୁ ତ? ଓହୋ ରୁଦ୍ର, ତମେ କେତେ କଥା କହୁଛ, ଚୁପ୍ ରହିଲ ପ୍ଲିଜ୍। ଚାଲ ଆସୁନ।
କାହାକୁ ଦେଖୁଛ? ତତେ। ରୁଦ୍ର, ସତ କହିବାକୁ ଗଲେ ଆମ ଦୁଇ ଜଣଙ୍କ ଭିତରେ ଏବେ ଆଉ ଏ ମୁହୂର୍ତ୍ତରେ କି ସମ୍ପର୍କ ଅଛି ସେ କଥା ମୁଁ ଜାଣିନି। ତମ ନାଁର ସିନ୍ଦୁର ମୁଁ ସିନ୍ଥିରେ ପିନ୍ଧିଛି, ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ହେଲେ ଆଜି ପର୍ଯ୍ୟନ୍ତ ଜାଣିନି ସମ୍ପର୍କ କ'ଣ। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଏମିତି ସମ୍ପର୍କ ଅଛି ଯୋଉଟା ଆଜିର ନୁହଁ, ବହୁତ ବର୍ଷ ପୁରୁଣା। ସେ ସମ୍ପର୍କ ନିଜେ ପ୍ରଭୁ ଶ୍ରୀରାମ ଯୋଡ଼ିଛନ୍ତି। ବହୁତ ବର୍ଷ ପୁରୁଣା ପ୍ରଭୁ ଶ୍ରୀରାମ। ଏ ତୁ କ'ଣ କହୁଛୁ? ମୋ ବେଜାରେ କିଛି ବି ପଶୁନି। ଆଉ କି ସମ୍ପର୍କ ଅଛି ଆମ ଦୁଇ ଜଣଙ୍କ ଭିତରେ? ଆମ ଭିତରେ କେବଳ ଗୋଟିଏ ସମ୍ପର୍କ ଅଛି, କଳି ଝଗଡ଼ାର, ଘୃଣାର, ପ୍ରତିଶୋଧର, ଆଉ ଆଉ ପିଲାଦିନର। ପିଲାମାନେ ଯେତେବେଳେ ଛୋଟ ଥାନ୍ତି ସେତେବେଳେ ସେମାନେ ବହୁତ ସରଳ ଥାନ୍ତି। ତାଙ୍କ ଭିତରେ ନା ଲୋଭ ଥାଏ ନା ଛନ୍ଦ କପଟ, ସବୁ ଜିନିଷରୁ ସେମାନେ ଦୂରରେ ଥାନ୍ତି। ସେତେବେଳେ ଯେଉଁ ସମ୍ପର୍କ ତିଆରି ହୁଏ ସେ ସମ୍ପର୍କ ବହୁତ ନିର୍ମଳ ଆଉ ପବିତ୍ର ହୋଇଥାଏ। ତୁ ଏସବୁ କ'ଣ କହୁଛ? ମୋ ଭେଜାର ଦହି ଚଢ଼େଇ ଦେବୁ ନା କ'ଣ? ଆରେ ତୁ ମୋରି କଥା ମତେ ଫେରୁଛୁ ନା କ'ଣ?
ମତେ ବି ତ କିଛି କହିବାକୁ ଦିଅ ନା। ତମ ମୋ ସମ୍ପର୍କ ସେମିତିକା ରୁଦ୍ର, ତମର ମନେ ଅଛି ସିଦ୍ଧି କଥା? ହଁ, ସିଦ୍ଧିକୁ ମୁଁ କେମିତି ଭୁଲିପାରିବି ଯଦି ଏ ଦୁନିଆରେ ମୋର ନିଜର ବୋଲି କିଏ ଥାଏ? ତାହେଲେ ସିଏ ହେଉଛି ସିଦ୍ଧି। ମୁଁ ଜାଣିନି ସେ ଏବେ କେଉଁଠି ଅଛି, କିନ୍ତୁ ଏତିକି ଜାଣିଛି ଏ ଦୁନିଆରେ କେଉଁଠି ନା କେଉଁଠି ସେ ନିଶ୍ଚୟ ଅଛି। ଯଦି ମୁଁ କୁହେ ସିଏ ଏଇଠି ଅଛି, ଏଇଠି ସିଦ୍ଧି ଏଇଠି ଅଛି କାଇଁ, କୋଉଠି କୋଉଠି ସିଦ୍ଧି? ରୁଦ୍ର, ମୁଁ ହଉଛି ତମ ତମ ସିଦ୍ଧି। ସିଦ୍ଧି, ମୋ ନିଜର ମଣିଷ, କେମିତି
କେମିତି? ଏ ଏ ଦେଖ, ବହୁତ କରୁ ତୋର ଏ ଥଟା ମଜା। ଆରେ ଥଟା ମଜାକର ଗୋଟେ ସୀମା ଥାଏ, ଏମିତି ଥଟା କରନା ଯେଉଁ ଥଟା ମୋତେ କଷ୍ଟ ଦେବ। ପ୍ଲିଜ୍ ଏମିତି ଥଟା କରନି, ପ୍ଲିଜ୍। ମୁଁ ତମକୁ କଷ୍ଟ ଦେବା ପାଇଁ କେବେ ବି ଚାହୁଁନି ରୁଦ୍ର। ଅତୀତ ଯେତେବେଳେ ବର୍ତ୍ତମାନର ରୂପ ନେଇ ସାମ୍ନାକୁ ଚାଲି ଆସେ, ସେତେବେଳେ ହଜିଲା ଖୁସି ସବୁ ପୁଣି ଥରେ ସାଉଣ୍ଟି ହେଇ ଆମ ହାତରେ ଓଜାଡ଼ି ହେଇଯାଏ। ମୁଁ ଥଟା କରେନି ରୁଦ୍ର, ଇଏ ସତ। ତମ ମୋ ଜୀବନର ପ୍ରକୃତ ସତ। ଚିହ୍ନି ପାରୁଛ ଏ ଝିଅକୁ?